ପଚିଶ ବର୍ଷର ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛୁ ଆମ ୟୁନିଅନ୍କୁ ପଚିଶ ବର୍ଷ ପଦାର୍ପଣ କଲା ବହୁ ଲଢ଼େଇ ସଂଗ୍ରାମ ଭିତରେ ଏହି ୟୁନିଅନ୍ ଚାଲିଛି ଯେତେବେଳେ ପେଟ୍ରୋଲ କର୍ମଚାରୀମାନେ କାମ କରୁଥିଲେ ତାଙ୍କୁ ମଧ୍ୟ ଦୁଇ ପଇସା ଦେବା ପାଇଁ ମଧ୍ୟ ମାଲିକମାନେ ଆଜି ନେଲେ କାଲିକି ଚାକିରି ଛଟେଇ ସାତ ଦିନରେ ଛଟେଇ ମାସେକରେ ଛଟେଇ ବିଭିନ୍ନ କଥା ଥିଲା ସଂଘ ଜରିଆରେ ପିଲାମାନଙ୍କୁ ଆଜି ପେଟ୍ରୋଲ ପମ୍ପରେ ଯେଉଁ କାମ କରୁଛନ୍ତି ସଂଘ ତାର ଫାଇଟ୍ କରିକି ଏମାନେ ଆଜି ଏତେ ବାଟରେ ପହଞ୍ଚିଛନ୍ତି ଏଇ ଯେଉଁ ପଚିଶ ବର୍ଷର ରୌପ୍ୟଜନ୍ତୀ ଆମେ ଆଜି ପାଳନ କରୁଛୁ ଏଥିପାଇଁ ପାଳନ କଲୁ ଯେ ମନେ ପକାଇ ଦେବାକୁ ଚାହୁଁଛୁ ଆମେ ଏଠି ପାଞ୍ଚ ବର୍ଷରୁ ତିରିଶ ବର୍ଷ ପିଲା କାମ କଲେ ମଧ୍ୟ ବାର ହଜାର ପନ୍ଦର ହଜାରରୁ ଅଧିକା ଦରମା ହୋଇପାରୁନାହିଁ ଆମ ସଂଘ ସାରା ଭାରତ ବର୍ଷରେ ଦଶ ଲକ୍ଷରୁ ଉର୍ଦ୍ଧ କର୍ମଚାରୀ ଅଛନ୍ତି ଏବଂ ପଚାଶରୁ ପଞ୍ଚାବନ ହଜାରରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ମାନେ ୟୁନିଟ୍ ମାନେ ଅଛନ୍ତି ତିନିଟା ଏକ ସଂସ୍ଥାର ଆୟୁସିଏଲ୍ ଅଛି ବି ପି ସିଏଲ୍ ଅଛି ଏଚ୍ପିସିଏଲ୍ ଅଛି କିନ୍ତୁ ଆମେ ପନ୍ଦର ମସିହାରେ ଆମ ସଂଗଠନ ଓଡ଼ିଶା ପେଟ୍ରୋଲ ଏବଂ ଡିଜେଲ ପମ୍ପ ୱାର୍କର୍ସ ୟୁନିଅନ୍ ତରଫରୁ ଆମେ ଏକ ଦାବିପତ୍ର ଦେଇଥିଲୁ ସେତେବେଳର ଯେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ସତର ମସିହାରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଆମେ ଦାବିପତ୍ର ନେଇକି ଦେଇଥିଲୁ ଏବଂ ଯେଉଁ ଦାବିପତ୍ର ବଳରେ ପନ୍ଦର ମସିହାରେ ଦେଇଥିଲୁ ସତର ମସିହାରେ ପେଟ୍ରୋଲିୟମ କମ୍ପାନୀମାନେ ବିଚାରକୁ ନେଇକି ଆମେ ପାଞ୍ଚ ଛଅ ହଜାର ଦରମାଟା ଦଶ ବାର ହଜାରରେ ଆସି ପହଞ୍ଚିଲା ଏକକାଳୀନ ବଢ଼ିଲା ଏଇଟା ସତର ମସିହାରେ କମ୍ପାନୀମାନେ କହିଲେ ଯେ ଇଏ ଦରମାର ଟ୍ରାନ୍ସପରେନ୍ସି ହେବା ଦରକାର ବ୍ୟାଙ୍କ ଜରିଆରେ ଦେବା ଦରକାର ଇଏସ୍ଆଇ ପ୍ରୋଭିଡେଣ୍ଟ ଫଣ୍ଡ ଟ୍ୱାରି ଷ୍ଟାଚୁ ଡେରି ଯେଉଁ ବେନିଫିଟ୍ ଅଛି ତାକୁ ଦେବା ଦରକାର ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇ ଛାଡ଼ି ତିନିଟା ଚାରିଟା କ୍ୟାଟାଗୋରୀରେ ପରିଣତ କରାଗଲା ଶ୍ରମିକମାନଙ୍କୁ ଅଣକୁଶଳୀ ଅର୍ଦ୍ଧ କୁଶଳୀ କୁଶଳୀ ଉଚ୍ଚକୁଶଳୀ ଅଣକୁଶଳୀ ପାଉଥିଲା ଦଶ ହଜାର ଶହେ ଏକସ୍ତରୀ ଟଙ୍କା ପାଇଲା ଆନ୍ଦୋଳନ ଫଳରେ ଅର୍ଦ୍ଧକୁଶଳୀ ପାଇଲା ବାର ହଜାର ଶହେ ଏକୋଇଶ ଟଙ୍କା ଏବଂ କୁଶଳୀ ପାଇଲା ତେର ହଜାର ନଅଶହ ଅଠାନବେ ଟଙ୍କା ଉଚ୍ଚକୁଶଳୀ ପାଇଲା ପନ୍ଦର ହଜାର ଟଙ୍କା ସତର ମସିହାରେ ଏ ଯେଉଁ ନୋଟିଫିକେସନ୍ ବାହାର କଲେ ବିଗପ୍ତି ବାହାର କଲା ପେଟ୍ରୋଲିୟମ୍ କମ୍ପାନୀମାନେ ତାକୁ ଧରିକି ବିଭିନ୍ନ ୟୁନିଟରେ ଆମର ମଧ୍ୟ ସାଥିମାନେ ଆନ୍ଦୋଳନ କରି ଆମେ ଆକୁ ଲଗେଇଲୁ ଯେ ମାଲିକମାନଙ୍କୁ କହିବୁ କହିଲୁ କମ୍ପାନୀମାନେ ଦେଉଛନ୍ତି ଆପଣମାନେ କାହିଁ ଦେବେ ନାହିଁ ଏବଂ ତା ଭିତରେ ମଧ୍ୟ ଅନେକ ମାଲିକମାନେ ଦେଲେ ଅନେକ ମାଲିକମାନେ ମଧ୍ୟ ପନ୍ଦର ହଜାର ଟଙ୍କା ଦେବେ ବାର ହଜାର ଟଙ୍କା ଦେବେ ବ୍ୟାଙ୍କରେ ଦେଖେଇବେ ବାର ହଜାର ପନ୍ଦର ହଜାର କିନ୍ତୁ ସିଆଡ଼େ କହିବେ ତୁ ଦୁଇ ହଜାର ଟଙ୍କା ଫେରା ନ ଫେରିଲେ ତୁ ଚାକିରି ଆମେ ନେଇଯିବୁ ତାହା ମଧ୍ୟ ଅତି ତାହା ମଧ୍ୟ ଘଟି ତାର ପ୍ରମାଣ ଅଛି ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ସ୍ୱଳ୍ପ ଦରମାରେ ଆମେମାନେ ଚଳିପାରୁନାହୁଁ ପେଟ୍ରୋଲ ପିଲା ସେଲ୍ କଲେ ତାଙ୍କର ଡିଜେଲ ପେଟ୍ରୋଲ ସେଲ୍ କଲେ ସେ ପଇସାକୁ ଡିଲର ନେଲା ତାର ଅହେତୁକ ଲାଭ ନେଲା ସେଇ ପଇସାରୁ କମ୍ପାନୀ ନେଲା କର୍ମଚାରୀମାନେ କମ୍ପାନୀ କର୍ମଚାରୀମାନେ ଅହେତୁକ ଦରମା ପାଇଲେ ସେହି ପଇସାରୁ ରାଜ୍ୟ ସରକାର ଟିକସ ନେଲା ସେଇ ପଇସାରୁ କେନ୍ଦ୍ର ସରକାର ଟିକସ ନେଲା କିନ୍ତୁ ଆମେ ଦଶ ବାର ହଜାର ଟଙ୍କାରେ ଯେଉଁ ଦରଦାମ ବଢ଼ିଛି ତା ଚଳିବା ସମ୍ଭବ ହୋଇପାରୁନି ଆମେ ଦାବି କରୁଛୁ ମାସକୁ ଛବିଶ ହଜାର ଟଙ୍କା ଦିଆଯାଉ ଏବଂ ଆମକୁ କମ୍ପାନୀର ଚାକିରିଆ ମାନ୍ୟତା ଦିଆଯାଉ କାହିଁକିନା ଆମେ କମ୍ପାନୀର ଡ୍ରେସ୍ ପିନ୍ଧୁଛୁ ଟୋପି ପିନ୍ଧୁଛୁ ଇଏ ଜୋତା ପିନ୍ଧୁଛୁ ପ୍ୟାଣ୍ଟ ପିନ୍ଧୁଛୁ ତେଣୁ ମାନ୍ୟତା ଆମକୁ ଦିଆଯାଉ ଏହି ଦାବି ନେଇ ଏବଂ ସାମାଜିକ ସୁରକ୍ଷା ଦିଆଯାଉ ଏହି ଦାବି ନେଇ ଆଜିର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛୁ ତେଣୁ ଆପଣମାନଙ୍କ ଜରିଆରେ ଆମର ଯେହେତୁ ଗଣମାଧ୍ୟମ ହେଉଛି ସର୍ବଶ୍ରେଷ୍ଠ କଥା ଆପଣମାନଙ୍କ ଜରିଆରେ କମ୍ପାନୀମାନଙ୍କ କାନ ନିଶ୍ଚୟ ପଡ଼ିବ ଏବଂ କମ୍ପାନୀମାନଙ୍କୁ ଆମେ ଇଣ୍ଡିଆନ୍ ଆଇଏସ୍ଏଲ୍ ହେଉଛି ଏଠି ଓଡ଼ିଶାର ହେଉଛି ସେ କୋର୍ଡିନେଟର୍ ଇଣ୍ଡିଆନ୍ ଅଏଲ ଆମେ ମଧ୍ୟ ଏକ ଦାବିପତ୍ର ନେଇ ଆଇଏସ୍ଏଲ୍ ଅଫିସ୍ ଯାଇଥିଲୁ ଘେରାଉ କରିଥିଲୁ ସେ କହିଲେ କମ୍ପାନୀ ଚାହୁଁଛି ଆଉ କିଛି ପଇସା ଦରମା ବଢ଼ିବା ପାଇଁ କିନ୍ତୁ ଡିଲରମାନେ ଦରମା ନ ଦେବା ପାଇଁ ସୁପ୍ରିମକୋର୍ଟରେ ଗୋଟିଏ ଏସ୍ପିଏଲ୍ ଫାଇଲ୍ କରି ତାକୁ ସବୁଜୁକ୍ସରେ ପରିଣତ ରଖିଛନ୍ତି ତେଣୁ ଆମେ ଆପଣଙ୍କ ଜରିଆରେ କହୁଛୁ ସେ ଉଡ଼ କରନ୍ତୁ ଏବଂ ଆଉଟଲେଟ୍ରେ କାମ କରୁଥିବା ସାଥିମାନଙ୍କୁ କର୍ମଚାରୀମାନଙ୍କୁ ଯଥାଶୀଘ୍ର ଛବିଶହ ଟଙ୍କା ଦରମା ଦେଲେ ଆମେ ଅନ୍ତତଃ ଆମ ପିଲାଙ୍କୁ ପାଠ ପଢ଼ାଇ ପାରିବୁ ସ୍ୱାସ୍ଥ୍ୟ ଯୋଗାଇ ପାରିବୁ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗ କରିପାରିବୁ ଏବଂ ପିଲାଙ୍କୁ ଭଲ ଶିକ୍ଷା ଦେଇପାରିବୁ ଇଏ ହେଉଛି ଆମର ଆଜିର ରୌପ୍ୟ ଯନ୍ତ୍ରମୂଳ जदिको आम भिड्ट भल लगा तेब को लाइक, ते शेयर और सब्सक्राइब करने को जमा भी बुलां नहीं